ଜଣେ ଅନ୍ଧ ବ୍ୟକ୍ତିଟି ମନ୍ଦିର ଯାଇଥାଏ। ଜଣେ ବ୍ୟକ୍ତି ସେଠି ପଚାରିଲା, ତୁମେ ତ ଦେଖିପାରୁନ, କ'ଣ ପାଇଁ ମନ୍ଦିର ଆସିଛ? ସେ ଅନ୍ଧ ବ୍ୟକ୍ତିଟି କହିଲା, ମୁହଁରେ ହସ ରଖିକିରି ହସି ହସି କହିଲା, କିଛି ଫରକ ପଡ଼ୁନି, ମୁଁ ଦେଖିବା ସେଇଟା କିଛି ଆବଶ୍ୟକ ନାହିଁ। ମୁଁ ଯାହା ପାଖକୁ ଆସିଛି ସେ ତ ମୋତେ ଦେଖିପାରୁଛି ନା, କିଛି ଫରକ ପଡ଼ୁନି। ଦୃଷ୍ଟି ନୁହେଁ, ଦୃଷ୍ଟି କୋଣ ଠିକ୍ ହେବା ଦରକାର। ବୁଝିପାରିଲେ? ଭଗବାନ ଆଉ ଭକ୍ତ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ସେଇଟା ଠିକ୍ ଅଛି ନା। ଭକ୍ତ ଅନ୍ଧ ହେଇଥାଉ, ତା ଦୃଷ୍ଟି ଶକ୍ତି ନଥାଉ, କିନ୍ତୁ ଦୃଷ୍ଟି କୋଣ ଠିକ୍ ଥାଉ।